ସାଙ୍ଗମାନେ ଆପଣ ତ ଜାଣିଥିବେ ଟିଭି ଫ୍ରିଜ୍ ଆଇରନ୍ ଓଭେନ୍ରେ ଡାଇରେକ୍ଟ 220 ଭୋଲ୍ଟେଜରୁ 240 ଭୋଲ୍ଟେଜ୍ ଦିଆଯାଏ, କିନ୍ତୁ ଜାଣିଛନ୍ତି କି ଏହି ସେମ୍ ଭୋଲ୍ଟେଜ୍ ଯଦି ଆମେ ଆମ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଦେବା ତାହେଲେ କମ୍ପ୍ୟୁଟରର ସବୁ ପାର୍ଟ ଜଳିଯିବ। କମ୍ପ୍ୟୁଟରକୁ କେତେ ପରିମାଣରେ କରେଣ୍ଟ ଦରକାର ଏବଂ କମ୍ପ୍ୟୁଟରରେ ଭୋଲ୍ଟେଜ୍ କିପରି କଣ୍ଟ୍ରୋଲ ହୋଇଥାଏ ଯଦି ଜାଣିବା ପାଇଁ ଚାହାନ୍ତି ତ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର ବନ୍ଧୁମାନେ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଲେଟେଷ୍ଟ ନୋରେ। ଏବେ ଜାଣିବା SMPS କ'ଣ। ପ୍ରଥମେ ଜାଣନ୍ତୁ ଯେ କମ୍ପ୍ୟୁଟରରେ ଭୋଲ୍ଟେଜ୍ କଣ୍ଟ୍ରୋଲ SMPS ଦ୍ୱାରା ହୋଇଥାଏ। ତ ଚାଲନ୍ତୁ ଜାଣିବା SMPS କ'ଣ। SMPSର ଫୁଲ୍ ଫର୍ମ ହେଉଛି ସୁଇଚ୍ଡ ମୋଡ୍ ପାୱାର ସପ୍ଲାଏ। ଏହା ଗୋଟିଏ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଟେ। ଆପଣ ଯଦି ଡେସ୍କଟପ୍ ପାଇଁ ଏହା କିଣିବେ ତ ଏହାର ସେପ୍ ସ୍କୋୟାର ଭଳିଆ ହୋଇଥିବ। ଏହା କମ୍ପ୍ୟୁଟରରେ ଅଲଗା ଅଲଗା ଭାଗକୁ ପାୱାର ଦେଇଥାଏ, ଯେମିତିକି ରାମ୍, ମଦରବୋର୍ଡ଼। ମଦରବୋର୍ଡ଼ରୁ ଅଲଗା ଅଲଗା ଭାଗକୁ କରେଣ୍ଟ ଯାଇଥାଏ। ଏବେ ଚାଲନ୍ତୁ SMPSର କାମ ବିଷୟରେ ଟିକେ ଜାଣିବା। ଯେତେବେଳେ ମେନ୍ ପାୱାର ସପ୍ଲାଏରୁ କମ୍ପ୍ୟୁଟରକୁ କରେଣ୍ଟ ଆସେ ତାହା AC ଫର୍ମରେ ଥାଏ। ଏହି AC କରେଣ୍ଟ କମ୍ପ୍ୟୁଟରର SMPS ଦେଇ ପାସ୍ ହେଲା ପରେ ଏହା DC କରେଣ୍ଟରେ କନଭର୍ଟ ହୋଇଯାଏ। ଏହା ପାଇଁ SMPSରେ କାପାସିଟର ଏବଂ ଡାୟୋଡ଼ ବ୍ୟବହାର ହୋଇଥାଏ। ଏହା ରେଗୁଲେଟର ସାହାଯ୍ୟରେ ସୁଇଚ୍କୁ ଅନ୍ ଏବଂ ଅଫ୍ କରିଥାଏ, ମାନେ ସୁଇଚ୍ ମୋଡ଼ ଚେଞ୍ଜ କରେ। ଏହା DCକୁ ACରେ କନଭର୍ଟ କରେ ଏବଂ ACକୁ ମଧ୍ୟ DCରେ କନଭର୍ଟ କରିଥାଏ। ଏଥିପାଇଁ ଏହାର ନାମ SMPS ହୋଇଛି। ଏବେ ଚାଲନ୍ତୁ ଜାଣିବା SMPS କମ୍ପ୍ୟୁଟର ଭିତରେ କିପରି ଭୋଲ୍ଟେଜ୍ କଣ୍ଟ୍ରୋଲ କରେ। କେବଲ୍ରୁ ଯେଉଁ କରେଣ୍ଟ କମ୍ପ୍ୟୁଟର ପାଖକୁ ଆସିଥାଏ ତାହା ପ୍ରଥମେ SMPS ଭିତରେ ଥିବା AC ଫିଲ୍ଟର ପାଖକୁ ଆସିଥାଏ। ସେଠାରେ AC ଫିଲ୍ଟର କରିବା ପାଇଁ ନ୍ୟୁଟ୍ରାଲ ଏବଂ ଫେଜ୍ ମଧ୍ୟରେ NTC ଫ୍ୟୁଜ୍, ଲାଇନ୍ ଫିଲ୍ଟର, PF କାପାସିଟରର ବ୍ୟବହାର ହୋଇଥାଏ। ତାପରେ ଏହାର ଆଉଟପୁଟ୍ ରେକ୍ଟିଫାୟର ଏବଂ ଫିଲ୍ଟର ମଧ୍ୟକୁ ଆସେ, ଯାହାକି ଏହାକୁ ACରୁ DC କରେଣ୍ଟକୁ କନଭର୍ଟ କରିଦିଏ। ଏହାର ଆଉଟପୁଟ୍ ପିଓର DC ହୋଇଥାଏ ଏବଂ ଏହାପରେ ଏହି ଆଉଟପୁଟ୍ ସ୍ୱିଚିଂ ଟ୍ରାଞ୍ଜିଷ୍ଟରରେ ଯାଇଥାଏ। ଏଥିରେ NPN ଟ୍ରାଞ୍ଜିଷ୍ଟରର ୟୁଜ୍ ହୋଇଥାଏ, ଯାହାକି ସ୍ୱିଚିଂ ସାଇକଲ ସାହାଯ୍ୟରେ ଆଉଥରେ AC ଆଉଟପୁଟ୍ ଦେଇଥାଏ। ଏହା ଥିଲା SMPSର ପ୍ରାଇମେରୀ ସର୍କିଟ୍। ଏହାପରେ ପୁଣି ଥରେ ରେକ୍ଟିଫାୟର ଏବଂ ଫିଲ୍ଟରକୁ ସେହି AC କରେଣ୍ଟ ଦିଆଯାଇଥାଏ, ଯାହା ପୁଣି ଥରେ ଏହି AC ସପ୍ଲାଏକୁ ସ୍ମୁଥ DCରେ କନଭର୍ଟ କରେ। ଏହାପରେ ଆଉଟପୁଟ୍ ତିନୋଟି ଫର୍ମରେ ବାହାରିଥାଏ, ଯଥା 12 ଭୋଲ୍ଟ, 5 ଭୋଲ୍ଟ, 3 ଭୋଲ୍ଟ। ପ୍ରାଇମେରୀ ସର୍କିଟ୍ର ରେକ୍ଟିଫାୟର ଏବଂ ଫିଲ୍ଟର ଗୋଟିଏ ଆଉଟପୁଟ୍ ଷ୍ଟାର୍ଟର ଟ୍ରାନ୍ସଫର୍ମର ସହ କନେକ୍ଟ ହୋଇଥାଏ। ଏହି ଷ୍ଟାର୍ଟର ଟ୍ରାନ୍ସଫର୍ମର ଆଉ ଗୋଟିଏ ଷ୍ଟାର୍ଟର ସହିତ କନେକ୍ଟ ହୋଇଥାଏ। ଏହାକୁ ଆଉ ଗୋଟିଏ ଆମ୍ପ୍ଲିଫାୟର IC ସହିତ କନେକ୍ଟ କରାଯାଇଥାଏ। ଏହାର ତିନୋଟି ଆଉଟପୁଟ୍ ୱାୟାର ଥାଏ, ଗୋଟିଏ ଗ୍ରୀନ୍ କଲର୍ କେବଲ୍ ଯାହାକି ପାୱାର ଅନ୍ କେବଲ୍, ଭାଓଲେଟ୍ କଲର୍ କେବଲ୍ ଯାହାକି ପଜିଟିଭ 5 ଭୋଲ୍ଟ ଷ୍ଟାଣ୍ଡ ବାଇ କରେଣ୍ଟ ଦେଇଥାଏ, ଏବଂ ଗ୍ରେ କଲର୍ କେବଲ୍ ଯାହାକୁ ପାୱାର ବୋର୍ଡ କେବଲ୍ କୁହାଯାଏ। ଏହି ତିନୋଟି କେବଲ୍କୁ ମଦର ବୋର୍ଡକୁ ଦିଆଯାଏ। ସ୍ୱିଚିଂ ଟ୍ରାଞ୍ଜିଷ୍ଟର ଏବଂ ଆମ୍ପ୍ଲିଫାୟର IC ଗୋଟିଏ ଡ୍ରାଇଭର ସହ କନେକ୍ଟ ରହି ଏହାକୁ IC ଦ୍ୱାରା କଣ୍ଟ୍ରୋଲ କରେ। ସେକେଣ୍ଡାରୀ ସ୍ୱିଚିଂ ସର୍କିଟରୁ ଗୋଟିଏ ସେନ୍ସିଂ ୱାୟାର ଆସେ, ଯାହା ICକୁ ଲୋଡ଼ ବଢ଼ିଗଲେ ଜଣାଇଥାଏ। ସେହି ସମୟରେ ଡ୍ରାଇଭର ସ୍ୱିଚିଂ ଟ୍ରାଞ୍ଜିଷ୍ଟର ଅନ୍ ଅଫ୍ ପ୍ରକ୍ରିୟା ବଢ଼ାଇ ଦିଏ ଏବଂ କନଷ୍ଟାଣ୍ଟ ସ୍ପିଡ଼ରେ ଭୋଲ୍ଟେଜ୍ ମିଳେ, ଯାହାକି 12 ଭୋଲ୍ଟ, 5 ଭୋଲ୍ଟ, 3 ଭୋଲ୍ଟ। ଏହି ପ୍ରକ୍ରିୟାକୁ ସ୍ୱିଚିଂ ମୋଡ଼ ପାୱାର ସପ୍ଲାଏ କୁହାଯାଏ। ଏହି ଭାବରେ SMPS କାମ କରେ। ସାଙ୍ଗମାନେ, ମୁଁ ଆପଣଙ୍କୁ SMPS କ'ଣ ଓ ଏହା କିପରି କାମ କରେ ତା ବିଷୟରେ ସବୁକିଛି ଜଣାଇଦେଲି। ଯଦି ଆପଣଙ୍କ କୌଣସି ପ୍ରକାରର ଡାଉଟ୍ ଅଛି ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।